କଳଙ୍କ ଲାଗିଯାଉ କଳଙ୍କ ମତେ ହବାର ଅଛି ତାକୁ ହବାକୁ ଚାଲିଯାଉ ସେ ଲାଗିଯାଉ ବଂଶରେ କଳଙ୍କ ଆରେ ଚନ୍ଦ୍ରକୁ ପରା ଗ୍ରହଣ ଲାଗି ତାକୁ କଳଙ୍କରେ ପୋତି ପକେଇଛି ସୂର୍ଯ୍ୟକୁ ପରାଗ ଲାଗି ତାକୁ କଳଙ୍କିତ କରିଲେ ମତେ ଗୋଟେ ଖାଇବାକୁ ଦେଇପାରିବ ପେଟ ଭୋକ ଜମା ଶୋଇପାରୁନି କାଲି ରାତିରେ ରୁଟି ଦିପଟ ଖାଇଥିଲି ଆଜି ଆସିକି ବେଳ ଉଡ଼ିବାକୁ ବସିଲାଣି କହିଲ ଭୋକ ଲାଗୁଛି ମତେ ଅପରିଚିତ ଦାଦାବର ଏତେ ମାଡ଼ ଖାଉଛୁ କିଛି ହଉନି ଏ ଘରୁ ଲୁଚି କରି ପଳାଇ କ୍ଷମାର ମଝି ବଡ଼ ଗନ୍ଧରେ କ୍ଷମା ଦେଇଥିବ ଗୋଟେ ଦାଦାବର ଯାହାର ହାତ ଗୋଡ଼ରେ ଦଣ୍ଡର ଜଞ୍ଜିର ପଡ଼ିଯାଏ ବାରଣ୍ଡାରେ ଅପେକ୍ଷା କରିଛି ଖାଇବା ପଠେଇବ हे भगवान ये आखिरी निरस्तरे होती कहेगी दशरथ छाई तानियो पुत्र पित्र हत्या को खाइबाकू पीबाकू देई घरे आश्रय देइछि कहेगी जब बड़ा विचित्र निष्पत्ति